ମୁହଁକୁ କିପରି ସୁନ୍ଦର କରିବେ? ନିରୋଗ, ସୁସ୍ଥ ଓ ହସଖୁସି ମିଜାଜର ବ୍ୟକ୍ତି ହିଁ ସୁନ୍ଦର ଦେଖାଯାଇଥାନ୍ତି। କୃତ୍ରିମ ପ୍ରସାଧନ ପଛରେ ନ ପଡ଼ି ପ୍ରାକୃତିକ ଉପାୟରେ ନିଜ ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ଉଚିତ। ସୁନ୍ଦର ମୁହଁ ହିଁ ଚେହେରାର ଚମକ ଓ ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ। କିପରି ସୁନ୍ଦର କରିବେ? ନମ୍ବର 1, କଞ୍ଚା ଅମୃତଭଣ୍ଡାକୁ ଗ୍ରାଇଣ୍ଡରରେ ପେଶି ରସ ବାହାର କରନ୍ତୁ। ଏହି ରସ ମୁହଁରେ ଲଗାନ୍ତୁ। 15-20 ମିନିଟ୍ ପରେ ମୁହଁକୁ ଭଲ ଭାବରେ ଧୋଇ ଦିଅନ୍ତୁ। ନମ୍ବର 2, 4ଟି ବାଦାମ ବତୁରାଇ ବାଟି ଦିଅନ୍ତୁ। ସେଥିରେ 2 ଚାମଚ କ୍ଷୀର, 1 ଚାମଚ କମଳା ରସ ମିଶାଇ ମୁହଁରେ ଲଗାନ୍ତୁ। 15-20 ମିନିଟ୍ ପରେ ମୁହଁକୁ ଧୋଇ ଦିଅନ୍ତୁ। ନମ୍ବର 3, 1 ଚାମଚ ପୋଦିନା ରସ ସହିତ 1 ଚାମଚ ଗୋଲାପ ଜଳ ମିଶାଇ ରାତିରେ ଶୋଇବା ସମୟରେ ମୁହଁରେ ଲଗାନ୍ତୁ। ସକାଳେ ଥଣ୍ଡା ପାଣିରେ ପୁଣି ମୁହଁକୁ ଧୋଇ ଦିଅନ୍ତୁ। ନମ୍ବର 4, ବେସନ, ଦହି, ଦୁଧ, ସର ଆଦି ମୁହଁରେ ଲଗାନ୍ତୁ। ଅଧଘଣ୍ଟାଏ ପରେ ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ନମ୍ବର 5, କାକୁଡ଼ିକୁ ଖଣ୍ଡ ଖଣ୍ଡ କରି କାଟି ମୁହଁରେ ଘଷନ୍ତୁ। ଆଖି ପତାରେ ମଧ୍ୟ କିଛି ସମୟ ପାଇଁ ରଖିପାରନ୍ତି। ନମ୍ବର 6, ଗାଧୋଇବା ପୂର୍ବରୁ ମୁହଁରେ ଲେମ୍ବୁ ଘଷି 10-15 ମିନିଟ୍ ଶୁଖାଇ ଦିଅନ୍ତୁ। ଶୁଖିଯିବା ପରେ ମୁହଁକୁ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ମୁହଁରେ ଥିବା କଳା ଦାଗ ଦୂର ହୋଇଯିବ। ନମ୍ବର 7, ଲେମ୍ବୁ ରସ ଓ କଞ୍ଚା ଅଣ୍ଡାର ଧଳା ଅଂଶକୁ ମିଶାଇ ମୁହଁରେ ଘଷି ଧୋଇ ଦିଅନ୍ତୁ। ଏହା ଫଳରେ ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବା ସହିତ ଆକର୍ଷଣୀୟ ମଧ୍ୟ ଦେଖାଯିବ। ନମ୍ବର 8, ଲେମ୍ବୁ ଓ କଞ୍ଚା କ୍ଷୀର ମିଶାଇ ମୁହଁରେ ଲଗାଇ 10-15 ମିନିଟ୍ ପରେ ଧୋଇଦେବେ। ଏହା ଫଳରେ ମୁହଁ ସତେଜ ଦେଖାଯିବ ଏବଂ ଶ୍ୟାମଳ ରଙ୍ଗ ଦୂର ବି ହେଇଯିବ।